ପୁଣି ମାଓପ୍ରବଣ ତାଲିକାରେ ଆଉ 2ଟି ଜିଲ୍ଲା। ସୁରକ୍ଷା ସମ୍ପର୍କିତ ବ୍ୟୟ ତାଲିକାରେ 2 ଜିଲ୍ଲା ଅନୁଗୁଳ ଆଉ ବୌଦ୍ଧ। ବଢ଼ିଲା ମାଓପ୍ରବଣ ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମାଓପ୍ରବଣ ଜିଲ୍ଲା ତାଲିକାରେ ଓଡ଼ିଶାର ଅନୁଗୁଳ ଆଉ ବୌଦ୍ଧକୁ କେନ୍ଦ୍ର ସରକାର ସାମିଲ କରିଛନ୍ତି। ଏହି 2 ଜିଲ୍ଲାରେ ମାଓ ଗତିବିଧିକୁ ଲକ୍ଷ୍ୟ କରି ଏଭଳି ପଦକ୍ଷେପ ନିଆଯାଇଛି। ଛତିଶଗଡ଼ ମାଓବାଦୀ ସୀମାନ୍ତବର୍ତ୍ତୀ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ପ୍ରବେଶ କରୁଥିବା ବେଳେ ସେଠାରୁ ଅନୁଗୁଳ ଓ ବୌଦ୍ଧ ଯାଏ ନୂଆ ମାଓ କରିଡର ସୃଷ୍ଟି କରୁଥିବା ମାଓ ନିୟନ୍ତ୍ରଣ କାର୍ଯ୍ୟରେ ନିୟୋଜିତ ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି। ମାଓବାଦୀମାନଙ୍କର ଗତିବିଧିକୁ ନିୟନ୍ତ୍ରଣ ଲାଗି ଏହି 2 ଜିଲ୍ଲାକୁ ମାଓ ପ୍ରବଣ ଜିଲ୍ଲା ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଫଳରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସୁରକ୍ଷା ସମ୍ପର୍କିତ ବ୍ୟୟରୁ ଏହି 2 ଜିଲ୍ଲା ମାଓ ନିୟନ୍ତ୍ରଣ ଲାଗି ଅର୍ଥ ପାଇବେ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ନିକଟରେ SRE ଜିଲ୍ଲା ସଂକ୍ରାନ୍ତରେ କରିଥିବା ସମୀକ୍ଷାରୁ ଜଣାଯାଇଛି ଯେ ଏହି ତାଲିକାରେ ଓଡ଼ିଶାର 10 ଜିଲ୍ଲା ସମେତ ଦେଶରେ ଥିବା ମୋଟ 126 ଜିଲ୍ଲା ଏବେ 90 ହ୍ରାସ ପାଇଛି। ସୁରକ୍ଷା ସମ୍ପର୍କିତ ବ୍ୟୟ ଯୋଜନା ସଂକ୍ରାନ୍ତରେ ହୋଇଥିବା ଏହି ସମୀକ୍ଷାରୁ କେନ୍ଦ୍ର ସରକାର ଜାଣିବାକୁ ପାଇଛନ୍ତି ଯେ 36 ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ହ୍ରାସ ପାଇବାରେ ଲାଗିଛି। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକ ସୁରକ୍ଷା ସମ୍ପର୍କିତ ବ୍ୟୟ ତାଲିକାରୁ ବାଦ୍ ଦିଆଯାଇଛି। ଅନ୍ୟପକ୍ଷରେ 8 ନୂଆ ଜିଲ୍ଲା ଏହି ତାଲିକାରେ ସ୍ଥାନ ପାଇଛନ୍ତି। ସେଥିମଧ୍ୟରେ ଓଡ଼ିଶାର 2 ଓ କେରଳର 3 ଜିଲ୍ଲା ରହିଛି। ବର୍ତ୍ତମାନ ସମୟ ଯେ ଗୋଟେ ବ୍ରେକ୍ ନେବାର। ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍ ଆଫିଲେଟେଡ୍ ଟୁ ଉତ୍କଳ ୟୁନିଭର୍ସିଟି ଆଡ଼ମିସନ୍ ଓପନ୍ସ ଫର୍ MGMC, MSW, MCOM ଇନ୍ ଫାଇନାନ୍ସ କଣ୍ଟ୍ରୋଲ୍ ଆଣ୍ଡ PMIR। କଣ୍ଟାକ୍ଟ OCSC କମ୍ପ୍ଲେକ୍ସ ରାମ ମନ୍ଦିର ଜନପଥ ଭୁବନେଶ୍ୱର। ଫୋନ୍ ନମ୍ବର 9438620071 MGMC, 9438500289 MSW, 9438568244 MCOM ଇନ୍ ଫାଇନାନ୍ସ କଣ୍ଟ୍ରୋଲ୍ ଆଣ୍ଡ PMIR। ଇଲେକ୍ଟ୍ରୋନିକ୍ସ ଏକାଡେମୀ ଆଣ୍ଡ ଟେକ୍ନୋଲୋଜି କ୍ୟାରିୟର ଗଠନ ପାଇଁ ମୋବାଇଲ୍ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍ ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମ ଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T ଜୟଶ୍ରୀ ପ୍ଲାଜା ବାଦାମବାଡ଼ି କଟକ ବ୍ରାଞ୍ଚ ଅଫିସ ସେକ୍ଟର 11 ଓ କୃଷକ ବଜାର ନଳିନୀ ମଣ୍ଡପ ବିଡ଼ାନାସୀ କଟକ। ଫୋନ୍ ନମ୍ବର 7008101276 ଓ 8480923603। ବାହୁଡ଼ା ରଥଯାତ୍ରା ଅବସରରେ ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି। ବ୍ରେକ୍ ପରେ ସ୍ୱାଗତ। ପୂର୍ବରୁ ଓଡ଼ିଶାର 19 ଜିଲ୍ଲା ମାଓପ୍ରବଣ ଜିଲ୍ଲା ତାଲିକାରେ ଥିବାବେଳେ ବର୍ତ୍ତମାନ ଏହା 15 ହ୍ରାସ ପାଇଛି। ଅନୁରୂପ ଭାବେ ରାଜ୍ୟରେ 6 ଜିଲ୍ଲା ଯଥା ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ ଓ ଗଜପତିରେ ମାଓ କାର୍ଯ୍ୟକଳାପ ହ୍ରାସ ପାଇବାରୁ ସେହିସବୁ ଜିଲ୍ଲାକୁ ସୁରକ୍ଷା ସମ୍ପର୍କିତ ବ୍ୟୟ ତାଲିକାରୁ ବାଦ୍ ଦିଆଯାଇଛି। କନ୍ଧମାଳ ଜିଲ୍ଲାକୁ ମାଓବାଦୀ ପ୍ରବଣ ଜିଲ୍ଲା ତାଲିକାରେ ଅନ୍ତର୍ଭୁକ୍ତ ଲାଗି ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ବିଚାରକୁ ନେଇନାହାନ୍ତି। ଏହି ଜିଲ୍ଲାରେ ଏବେ ମାଓବାଦୀଙ୍କ କାର୍ଯ୍ୟକଳାପ ଓ ହିଂସାକାଣ୍ଡ ବୃଦ୍ଧି ପାଇଛି। ତେଣୁ ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାକୁ ସୁରକ୍ଷା ସମ୍ପର୍କିତ ବ୍ୟୟ ତାଲିକାରେ ରଖିବା ଲାଗି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ଅନୁରୋଧ କରାଯାଇଛି। ଦେଶର 30 ଅତି ମାଓପ୍ରବଣ ଜିଲ୍ଲା ତାଲିକାରେ ଓଡ଼ିଶାର ମାଲକାନଗିରି ଓ କୋରାପୁଟ ରହିଛି। ପୂର୍ବରୁ ଦେଶରେ 35 ଜିଲ୍ଲା ଅତି ମାଓପ୍ରବଣ ତାଲିକାରେ ଥିବାବେଳେ ଏବେ ତାହା 30 ହ୍ରାସ ପାଇଛି। ମାଓ ନିୟନ୍ତ୍ରଣ ଦାୟିତ୍ୱରେ ଥିବା ଅଧିକାରୀମାନେ କହୁଛନ୍ତି ଯେ ମାଓ ହିଂସାକାଣ୍ଡ ନିୟନ୍ତ୍ରଣ ଲାଗି ଉପଲବ୍ଧ ଥିବା ପାଣ୍ଠି ବିନିଯୋଗ କରାଯାଉ। ମାଓ ନିୟନ୍ତ୍ରଣ କାର୍ଯ୍ୟ ରାଜ୍ୟ ପ୍ରଶାସନ ଓ ପୋଲିସ ଅଧିକାରୀମାନଙ୍କ ହୋଇଥିବାରୁ ଏହିସବୁ ଜିଲ୍ଲାରେ ଖାଲି ପଡ଼ିଥିବା ପୋଲିସ ପଦବୀ ପୂରଣ ଉପରେ ଗୁରୁତ୍ୱ ଦିଆଯାଉଛି। କନେଷ୍ଟବଳ ଠାରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ ମୋଟ 10,300 ମଞ୍ଜୁରୀପ୍ରାପ୍ତ ପଦବୀ ଥିବାବେଳେ ଏଥିମଧ୍ୟରୁ ଅତିବେଶୀରେ 1,270 ଖାଲି ପଡ଼ିଛି। ଖୁବ୍ ଶୀଘ୍ର ଏହି ପଦବୀଗୁଡ଼ିକ ପୂରଣ କରାଯିବ ବୋଲି ସୂଚନା ମିଳିଛି। ତେବେ ଦେଖିବାର କଥା, ବିକାଶ ନାରାରେ ମାଓ ଦମନ କେତେ ସଫଳ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ODISHAMobileTV.com। ନମସ୍କାର।